ଦର୍ଶକ ବନ୍ଧୁ, ଆଜି ସକାଳର ପାଣିପାଗ ଖବର ଉପରେ ଆସନ୍ତୁ ନଜର ପକାଇବା। ଅସହ୍ୟ ତାତି, କାଳବୈଶାଖୀ ସକ୍ରିୟ, ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅସହ୍ୟ ତାତି, କଲବଲ କରୁଛି ଗରମ ଗୁଳୁଗୁଳି। ସକାଳ 7ଟାରୁ ସହରରେ ତାତି ଅସହ୍ୟ ହୋଇପଡୁଛି। ପାଣିପାଗ ବିଭାଗ କହିଛି ଯେ 26 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଏହା ପୂର୍ବରୁ ରାଜ୍ୟରେ ବର୍ତ୍ତମାନ ଖରା ସାଙ୍ଗକୁ କାଳବୈଶାଖୀ ପ୍ରଭାବ ରହିବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ସୁପର ଏଲ୍ ନିନୋ ସକ୍ରିୟ ହେବାକୁ ଯାଉଛି, ଯାହା ଭାରତରେ ମୌସୁମୀ ବାୟୁକୁ ଗଭୀର ଭାବେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ସକାଳ 7ଟାରୁ ତାତି ଆରମ୍ଭ। ଗରମ ଗୁଳୁଗୁଳି ବି ସହି ହେଉନି। ଯୁଆଡ଼େ ଗଲେ ଝାଞ୍ଜି ତାଉ। ଖାଁ ଖାଁ ସହର। ଗତ 24 ଘଣ୍ଟାରେ 40 ଡିଗ୍ରୀ ପାର କଲା ତାତି। ସମ୍ବଲପୁର ଜିଲ୍ଲାରେ ରେକର୍ଡ ହେଲା 41.5 ଡିଗ୍ରୀ ସେଲ୍ସିୟସ୍। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିବା ବେଳେ ତାତିର ପ୍ରକୋପ ଅନୁଭୂତ ହୋଇଛି। ସେପଟେ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 24 ତାରିଖ ଯାଏ କାଳବୈଶାଖୀ ପ୍ରକୋପ ରହିବ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଯେଉଁଠି ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏ ପ୍ରବାହିତ ହେବ। ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲା। ସେହିପରି ଆଜି ପାଇଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 20 ତାରିଖରେ କାଳବୈଶାଖୀର ପ୍ରକୋପ ଅଧିକ ରହିବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଯାଏଁ ପ୍ରବାହିତ ହେବ। ସେପଟେ ସକ୍ରିୟ ହେଲାଣି ଦକ୍ଷିଣ ପଶ୍ଚିମ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଞ୍ଚଳ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରର ବହୁ ଅଞ୍ଚଳ, ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀବିଜମପୁରମ୍ ସହ ଆଣ୍ଡାମାନ ଦ୍ୱୀପର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ କେରଳରେ ଆସନ୍ତା 24 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। କିନ୍ତୁ ଓଡ଼ିଶାରେ କେବେ ମୌସୁମୀ ବାୟୁ ଛୁଇଁବ ତାହା ଜୁନ୍ 1 ତାରିଖ ବେଳକୁ ସ୍ପଷ୍ଟ ହେବ।